ଦେଖନ୍ତୁ, ଯିଏ ଲୋକଙ୍କର 700 କୋଟି ଟଙ୍କାର ଡାଲି ଖାଇଗଲେ, ତାଙ୍କଠୁ କ'ଣ ଆମେ କିଛି ସତ କଥା ଆଶା କରିପାରିବା? ଯେଉଁ ସରକାର କାଳେ ମୋଦି ନାଁ ନେଇଯିବେ ବୋଲି ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରିବେନି, ପଛେ ଓଡ଼ିଆ ଲୋକ ଚିକିତ୍ସା ଅଭାବରୁ ହଞ୍ଚନ୍ତ ହୁଅନ୍ତୁ, ସେ ସରକାରଙ୍କଠୁ ଆମେ କିଛି ସତ ଆଶା କରିପାରିବା କି? ଏଠି ଯଦି କିଏ ପାତର ଅନ୍ତର କରେ, ଦଳୀୟ ଆଧାରରେ ଜନକଲ୍ୟାଣକାରୀ ଯୋଜନାକୁ ବାଣ୍ଟେ, ସିଏ ହେଉଛି ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ଆବାସର ଘର ଦେଖନ୍ତୁ କି ସ୍ୱଚ୍ଛ ଭାରତ ପାଇଖାନା ଦେଖନ୍ତୁ, ଏଠି ବିଜୁ ଜନତା ଦଳର ସଦସ୍ୟ ହୋଇଥିଲେ 2, 4, 5 ବି ତୁମକୁ ମିଳିବ, କିନ୍ତୁ ଯଦି ଅନ୍ୟ କେଉଁ ରାଜନୈତିକ ଦଳର ହୋଇଥିବ ତାହେଲେ ଏ ସରକାର ଦିଅନ୍ତି ନାହିଁ। ଅପରପକ୍ଷରେ ଦେଖନ୍ତୁ, ମୋଦି ବାରମ୍ବାର ଏଇ ଜିନିଷକୁ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ଟିକା ଅଛି ଆଉ ପର୍ଯ୍ୟାୟକ୍ରମେ ଦିଆଯାଉଛି। ପ୍ରଥମେ କରୋନା ୱାରିୟର୍ମାନଙ୍କୁ ଦିଆଗଲା, ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କୁ ଦିଆଗଲା, ତାପରେ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ୱିଥ୍ କୋମର୍ବିଡ୍ କଣ୍ଡିସନ୍ ସେମାନଙ୍କୁ ଦିଆଗଲା, ଏବେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆହେଉଛି। ତେଣୁ ଟିକାର କୌଣସି ଅଭାବ ନାହିଁ, ଏଇଟା କେନ୍ଦ୍ର ସରକାର ବି କହିସାରିଛନ୍ତି ଆଉ ମାନ୍ୟ ପ୍ରଧାନମନ୍ତ୍ରୀ ବି କହିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ଦାୟିତ୍ୱ ନେଇଛନ୍ତି, ଦେଶବ୍ୟାପୀ ଲୋକଙ୍କୁ ମାଗଣାରେ ଟିକାକରଣ କରେଇବେ ବୋଲି। ଆମେ ଅଧୈର୍ଯ୍ୟ ହୋଇକରି ଏଠି ତା ଭିତରୁ ରାଜନୈତିକ ଅଭିସନ୍ଧି ଯଦି ବାହାର କରିବା, ତାହେଲେ ଇଏ ତ ସିଧାସଳଖ ଜଣାପଡ଼ୁଛି ଯେ ଏଙ୍କ ଯେହେତୁ ପାଦ ତଳୁ ମାଟି ଖସି ଯାଉଛି, ବିଜୁ ଜନତା ଦଳ ପାଖରେ ଆଉ ପ୍ରସଙ୍ଗ ନାହିଁ, ଆଉ ବିଜୁ ଜନତା ଦଳ ଉପରେ ଲୋକଙ୍କର ବି ଭରସା ନାହିଁ। ତେଣୁ କ'ଣ ଗୋଟେ ମୋଦିଙ୍କୁ କହିବା କଥା ବୋଲି କହୁଛନ୍ତି। ଦେଖନ୍ତୁ, ମୋଦି ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ପାଖରେ ଟିକା ପହଞ୍ଚିବ ଆମେ ସେତିକି ବୁଝିଛୁ, ଆଉ ଟିକା ପହଞ୍ଚିବ ମଧ୍ୟ। କୌଣସି ଟିକାର ଅଭାବ ନାହିଁ କି କୌଣସି ଟିକାକୁ ନେଇକରି ବି ପାତର ଅନ୍ତର ନାହିଁ। ମୋଦିଙ୍କ ଆଖିରେ ସମସ୍ତେ ସମାନ, ସବୁ ଦଳର ଲୋକ ସମାନ, ଇଏ ଭାରତବାସୀ। ସେ ଯେକୌଣସି ରାଜନୈତିକ ଦଳ, ମତ, ପନ୍ଥ, ଧର୍ମର ହେଇଥାନ୍ତୁ, ବର୍ଣ୍ଣ କି କେଉଁଥର ହେଇଥାନ୍ତୁ, ସମସ୍ତଙ୍କୁ ଟିକା ମିଳିବ ଆଉ ଠିକ୍ ସମୟରେ ମଧ୍ୟ ମିଳିବ। ମୁଁ ଭାବୁଛି ଯେ ଟିକାକୁ ନେଇକି ଯେଉଁ ହୀନ ରାଜନୀତି ବିଜୁ ଜନତା ଦଳ କରୁଛି, ସେଥିରୁ ସେମାନେ ନିବୃତ ରୁହନ୍ତୁ। ଲୋକେ ଜାଣିଛନ୍ତି, ଇଏ ହେଉଛି ଗଣମାଧ୍ୟମର ଯୁଗ, ସୋସିଆଲ ମିଡ଼ିଆର ଯୁଗ, ଇନଫର୍ମେସନ୍ର ଯୁଗ, ଏଠି ସତ ଲୁଚି ରହେ ନା। ଆଉ ବାକି ରହିଲେ ବିଜୁ ଜନତା ଦଳ, ତାଙ୍କର କୌଣସି ଏବେ ଅସ୍ତିତ୍ୱ ନାହିଁ କି ତାଙ୍କ ଉପରେ ଲୋକଙ୍କର ବି ଭରସା ନାହିଁ, ସମସ୍ତେ ଜାଣିଗଲେଣି। ବିଜୁ ଜନତା ଦଳ ମୁହଁ ଖୋଲିଲେ ମିଛ କହେ।